ନମସ୍କାର। କୁହାଯାଏ, ଯଦି ଆପଣ ଗୋଟେ ଜାତିକୁ ଶେଷ କରିଦେବାକୁ ଚାହାନ୍ତି, ତଳି ତଳାନ୍ତ କରିଦେବାକୁ ଚାହାନ୍ତି, ତେବେ ଯୁଦ୍ଧ ଆବଶ୍ୟକ ନାହିଁ। ସେ ଜାତିର ଶିକ୍ଷା ବ୍ୟବସ୍ଥାକୁ ନଷ୍ଟ କରିଦିଅନ୍ତୁ, ଜାତି ଆପେ ଆପେ ନଷ୍ଟ ହେଇଯିବ। ଆମ ଚାନ୍ଦବାଲି ବ୍ଲକର ପାଖାପାଖି 21ଟା ସ୍କୁଲ ଅଛି, ଜଣେ ମାତ୍ର ଶିକ୍ଷକ। ସ୍କୁଲ ଆମ ନବମ କ୍ଲାସ ହେଲା ଦିନୁ ଆମ ସାଂସ୍କ୍ରିଟ ଟିଚର କେହି ନାହାନ୍ତି। ଶିକ୍ଷକ ବ୍ୟବସ୍ଥା ବର୍ତ୍ତମାନ ସୁଦ୍ଧା କରାଯାଇ ନାହିଁ। ତେଣୁ ଏଇ ଏକୁଟିଆ ଏକୁଟିଆ ଯାହା ଯେତେ ଦୂର ସମ୍ଭବ କାର୍ଯ୍ୟ ଚାଲିଛି। ଏଥିରେ ପାଠ ପଢ଼ାଇବା ଆଦୌ ସମ୍ଭବପର ନୁହେଁ ବୋଲି ମୁଁ ଭାବୁଛି। ଟୋଟାଲ ବି ଆଉ ସାର୍ ହିଁ ନାହାନ୍ତି, କ୍ଲାସ ହେଇପାରୁନାହିଁ ଆମେ। ଆପଣ ଯୋଉ ଶିକ୍ଷାନୁଷ୍ଠାନ ଦେଖିବେ, 50 ଭାଗରୁ ଉର୍ଦ୍ଧ୍ୱ ଶିକ୍ଷକ ପଦବୀ ଖାଲି ପଡ଼ିଛି। ସାଧାରଣ ଗରିବ ଘର ପିଲାଟିଏ ସରକାରୀ ଶିକ୍ଷାନୁଷ୍ଠାନକୁ ଯାଉଥିଲା ବେଳେ ଯଦି ଟିଚର ହିଁ ରହିବେ ନାହିଁ, ଏ ପିଲାଙ୍କ ପାଠପଢ଼ା କ'ଣ ହେବ? ଏ ପିଲାଙ୍କର ଭବିଷ୍ୟତ କ'ଣ ହେବ? ସର୍ବଶିକ୍ଷା ଅଭିଯାନ, ସଭିଏଁ ପଢ଼ନ୍ତୁ ସଭିଏଁ ବଢ଼ନ୍ତୁର ନାରା, ଦଣ୍ଡମୁକ୍ତ ସ୍କୁଲ ପରିସର, ଡ୍ରପ୍ ଆଉଟ୍ ରୋକିବା ପାଇଁ ମଧ୍ୟାହ୍ନ ଭୋଜନ ବ୍ୟବସ୍ଥା, ଏସବୁ ସତ୍ତ୍ୱେ ଓଡ଼ିଶାର ଶିକ୍ଷା ବ୍ୟବସ୍ଥା ଆଜି ତଳିତଳାନ୍ତ। ଏସବୁର ଗୋଟିଏ କାରଣ, ଶିକ୍ଷା ଦେବା ପାଇଁ ଶିକ୍ଷକଟିଏ ନାହାନ୍ତି। ଏକଥା ଆପଣମାନେ ବୁଝିନାହାନ୍ତି। ପଚାରନ୍ତୁ, ସେ ଆଇଏଏସ୍ ନେତାମାନେ ଭଲ ଭାବରେ ବୁଝିଛନ୍ତି। ତାଙ୍କୁ ଥରେ ପଚାରନ୍ତୁ ତ, ତାଙ୍କ ପିଲାମାନେ କୋଉଠି ପାଠ ପଢୁଛନ୍ତି? ପ୍ରତି ଗାଁ ଗଣ୍ଡାରେ ଶିକ୍ଷାର ବିକଳ ଚିତ୍ର କିଛି ଏମିତି। ତେବେ ଏବେ ଆସନ୍ତୁ ଦେଖିବା ଓଡ଼ିଶାର ବିପର୍ଯ୍ୟସ୍ତ ଶିକ୍ଷା ବ୍ୟବସ୍ଥାର ନଗ୍ନ ରୂପ। ରାଜ୍ୟରେ ମୋଟ 43,036ଟି ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଭିତରୁ 37,530 ସ୍କୁଲରେ, ଅର୍ଥାତ୍ 87% ବିଦ୍ୟାଳୟରେ ପ୍ରତି ଶ୍ରେଣୀ ଲାଗି ଜଣିଏ ଶିକ୍ଷକ ନାହାନ୍ତି। ସରକାରୀ ଉଚ୍ଚ ବିଦ୍ୟାଳୟ ଗୁଡ଼ିକରେ 39,066ଟି ମଞ୍ଜୁରୀ ପ୍ରାପ୍ତ ଶିକ୍ଷକ ପଦବୀ ଥିବା ବେଳେ 7540 ପଦବୀ ଖାଲି ପଡ଼ିଛି। ଅନୁଦାନ ପ୍ରାପ୍ତ ଉଚ୍ଚ ବିଦ୍ୟାଳୟ ଗୁଡ଼ିକରେ ମୋଟ 5666 ମଞ୍ଜୁରୀ ପ୍ରାପ୍ତ ଶିକ୍ଷକ ପଦବୀ ଅଛି। ହେଲେ ସେଥିରୁ 36.42%, ଅର୍ଥାତ୍ 2064 ପଦବୀ ଖାଲି ପଡ଼ିଛି। ଏଯାଏଁ ରାଜ୍ୟରେ 19 ବ୍ଲକରେ ବିଜ୍ଞାନ ଶିକ୍ଷା ସହ ସରକାରୀ ମାଧ୍ୟମିକ ଉଚ୍ଚ ବିଦ୍ୟାଳୟ ନାହିଁ। 24 ବର୍ଷର ସରକାର ରାଜ୍ୟରେ 8224 ପଞ୍ଚାୟତରୁ 426 ପଞ୍ଚାୟତରେ ହାଇସ୍କୁଲ ଖୋଲି ପାରିନାହାନ୍ତି। ଏମିତି ନାହିଁ ନାହିଁରେ ଚାଲିଛି ଆମ ରାଜ୍ୟର ଶିକ୍ଷା ବ୍ୟବସ୍ଥା। ରାଜ୍ୟରେ 16% ସ୍କୁଲରେ ବିଜୁଳି ସଂଯୋଗ ନାହିଁ, 34% ସ୍କୁଲରେ କମ୍ପ୍ୟୁଟର ସୁବିଧା ନାହିଁ, 46% ସ୍କୁଲରେ ସିଡବ୍ଲ୍ୟୁଏସ୍ଏନ୍ ଅନୁକୂଳ ଶୌଚାଳୟ ନାହିଁ, 85% ସ୍କୁଲରେ ଇଣ୍ଟରନେଟର ସୁବିଧା ନାହିଁ, 61.5ରେ ମାଧ୍ୟମିକ ସ୍କୁଲରେ ବିଜ୍ଞାନ ପରୀକ୍ଷାଗାରଟିଏ ନାହିଁ। ଖାଲି ଏତିକି ନୁହେଁ, ଆମ ରାଜ୍ୟରେ 27.3% ଛାତ୍ରଛାତ୍ରୀ ମାଧ୍ୟମିକ ଶିକ୍ଷା ପୂର୍ବରୁ ସ୍କୁଲ ଛାଡୁଛନ୍ତି, ଯାହା ଦେଶରେ ସର୍ବାଧିକ। ନବରଙ୍ଗପୁର, ନୂଆପଡ଼ା, ବୌଦ୍ଧ, କୋରାପୁଟ ଓ ରାୟଗଡ଼ାରେ ହାରାହାରି 35 ଦଶମିକ ପିଲା ଅଧାରୁ ସ୍କୁଲ ଛାଡୁଛନ୍ତି। ଦଶମ ଶ୍ରେଣୀ ପରେ ଓଡ଼ିଶାରେ 49.9, ଅର୍ଥାତ୍ ଅଧା ଛାତ୍ରଛାତ୍ରୀ ପାଠ ପଢ଼ା ଛାଡୁଛନ୍ତି। ଓଡ଼ିଶାର ଦଶମ ଶ୍ରେଣୀ ଡ୍ରପ୍ ଆଉଟ୍ ଦେଶର ସର୍ବାଧିକ। ସ୍କୁଲରେ ରଙ୍ଗ ଦେଇ ନୂଆ ଟେବୁଲ ବେଞ୍ଚ ପକେଇଦେଲେ ପାଠ ହୁଏନି। ନିର୍ବାଚନ ପୂର୍ବରୁ 18 19 ବର୍ଷର ଯୁକ୍ତ ତିନି ପିଲାମାନଙ୍କୁ 9-10 ହଜାର ଟଙ୍କା ଦେଲେ ସେମାନଙ୍କ ଭବିଷ୍ୟତ ଗଢ଼ି ହୁଏନି। 5ଟି ନାମରେ ସ୍କୁଲ କଲେଜ ଖୋଲି ତା ଆଗରେ ସେଲ୍ଫି ନେଲେ ଶିକ୍ଷା ବ୍ୟବସ୍ଥା ସୁଧୁରି ଯାଏ। ତେବେ ଶୁଣ ସରକାର, ଓଡ଼ିଶାର ଲୋକ ବୋକା ନୁହନ୍ତି। ତୁମକୁ ପ୍ରଶ୍ନ ପଚାରିବାର ସମୟ ଆସିଗଲା। ତୁମେ ଆମ ପଞ୍ଚାୟତକୁ ଆସ, ଆମ ଗାଁକୁ ଆସ, ଆମ ସାହିକୁ ଆସ, କିନ୍ତୁ ପ୍ରସ୍ତୁତ ରହିବ ଆମ ପ୍ରଶ୍ନର ଉତ୍ତର ଦେବା ପାଇଁ। ଏଥର ଓଡ଼ିଶା ଜବାବ ମାଗିବ, ପ୍ରଶ୍ନ ପଚାରିବ, 24 ବର୍ଷର ବିଫଳତାର ପର୍ଦ୍ଦାଫାଶ କରିବ।